ବାପା ନୂଆ ଗାଡ଼ିଟେ ଆଣିଛି, ଚାଲ ବସିବ ଚାଲ। ସେସବୁ ଛାଡ଼େ, ଗଭର୍ଣ୍ଣମେଣ୍ଟ ଚାକିରି ହେଲା। ବାପା ନୂଆ ଜାଗାଟେ ଦେଖିଛି କିଣିବା, ଟିକେ ଚାଲ ଦେଖିକି ଆସିବା। ଗଭର୍ଣ୍ଣମେଣ୍ଟ ଚାକିରି ହେଲା। ବାପା ପ୍ରମୋସନ ଲେଟରଟା। ଗଭର୍ଣ୍ଣମେଣ୍ଟ ଚାକିରି ହେଲା। ବାପା ମାର୍କସକୁ ଯିବାର ଫର୍ମୁଲାଟା ମିଳିଗଲା। ଗଭର୍ଣ୍ଣମେଣ୍ଟ ଚାକିରି ହେଲା କି? ସେଇଟା ଦି ହେଲା କ'ଣ? ବାପା ନୂଆ ମୋବାଇଲଟା ତମ ପାଇଁ ଆଣିଛି। ନାଇଁ ନୂଆ ମୋବାଇଲ ନୁହଁ, ଗଭର୍ଣ୍ଣମେଣ୍ଟ ଚାକିରି ଆଣିପାରିଲୁ କି? ଆରେ ବର୍ଷା ହେଉଛି, ତମେ ବାହାରୁ କୁଆଡ଼େ ଯାଉଛ? ଦେଖିଲୁ ଏବେ ବର୍ଷା ବି ହେଇଗଲା, କିନ୍ତୁ ତୋର ଗଭର୍ଣ୍ଣମେଣ୍ଟ ଚାକିରି ହେଲା। ବାପା ସେ ଗୋଟେ ଝିଅଟାକୁ ଦେଖିଛି, ଭଲ ଲାଗୁଛି, କଥା ଆଗକୁ ବଢ଼େ। ତାର ଗଭର୍ଣ୍ଣମେଣ୍ଟ ଚାକିରି ହେଲା। ଥ୍ରୀ ଇଡିଅଟ୍ସ ଦେଖିନ କି ଆମିର ଖାନ କ'ଣ କହିଛି? ଆମିର ଖାନର ଗଭର୍ଣ୍ଣମେଣ୍ଟ ଚାକିରି ହେଲା? ନାଇଁ ମାନେ ବାପା, ଯେଉଁ କାମରେ ଇଚ୍ଛା ନାହିଁ ସେଇଟା କରିବା କଥା ନୁହଁ ନା, ସେ କାମଟା ଭଲ ହୁଏନି। ମୋର ଯେମିତି ଗଭର୍ଣ୍ଣମେଣ୍ଟ ଚାକିରିରେ ଇଚ୍ଛା ନାହିଁ, ସେଥିପାଇଁ ମୁଁ କରୁନି। ହଁ ଠିକ୍ କଥା, ଇଚ୍ଛା ନଥିଲେ କରିବା କଥା ନୁହଁ, କିନ୍ତୁ ଟିକେ ଟ୍ରାଏ କଲେ ଗଭର୍ଣ୍ଣମେଣ୍ଟ ଚାକିରିଟା ହେବ। ଲାଭ ନାହିଁ ବୁଝେ।